ନୂତନ ବର୍ଷର ଅଭିନନ୍ଦନ ତୁମ ପାଇଁ ସାଙ୍ଗ ଫୁଲ ଚନ୍ଦନ। ତ ଆମ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା। କାରଣ ଆମ ଓଡ଼ିଆ ନବବର୍ଷ ଚୈତ୍ର ମାସ ପଣା ସଂକ୍ରାନ୍ତି ଦିନ ଆରମ୍ଭ ହୋଇଥାଏ। ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ ସେଥିପାଇଁ ଆମେ ଟିକେ ପଣା ଆରମ୍ଭ କରିଛୁ। ବର୍ତ୍ତମାନ ଆମର ପଣାରେ ପଡ଼ୁଛି ସ୍ପେଶାଲ୍ ଫର୍ ପଣାର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଆମର ବେଲ। ବେଲ ନଥିଲେ ସେ କି ପଣା? ତ ବେଲ, ବର୍ତ୍ତମାନ ବେଲକୁ ଭାଙ୍ଗିକିନା ତାକୁ ପୋଡ଼ିଦେଲି। ତାପରେ ଗୋଟେ ନଡ଼ିଆ ଆଣିଲି। ବାବାରେ, ମାର୍କେଟ ବୁଲିଲେ ତ ଯେଉଁ ନଡ଼ିଆ ଯେଉଁ ରେଟ୍, ମୁଣ୍ଡ ଖରାପ। ଏଡ଼ିକି ଟିଙ୍ଗିରି ନଡ଼ିଆକୁ 25 ଟଙ୍କା, 30 ଟଙ୍କା। ବାଧ୍ୟ ଆଣିବା ପାଇଁ, କାରଣ ନଡ଼ିଆ ନ ପକାଇଲେ ଭଲ ଲାଗିବନି। ତ ନଡ଼ିଆକୁ କୋରିକି ଆମେ ରଖିଦେଲୁ ଗୋଟେ ସାଇଡ଼୍ କରିକି। ବର୍ତ୍ତମାନ ମୁଁ ଗୁଡ଼ ପକାଇଲି, କାହିଁକିନା ମୁଁ ଚିନି ଯେହେତୁ ଖାଏନି। ଆଉ ଭେଲି ଗୁଡ଼ଟା ଆମର ସ୍ୱାସ୍ଥ୍ୟ ପ୍ରତି ବି ବହୁତ ଭଲ, ପେଟ ବି ଥଣ୍ଡା ରଖେ। ତା ସହିତ ଟିକେ ଟିକେ ଫଳ। ଭୁବନେଶ୍ୱର ତ ଫଳ ଆକାଶ ଛୁଆଁ ଦର। ପଣା ସଂକ୍ରାନ୍ତି ପାଇଁ ଏତେ ରେଟ୍, ମାନେ ଆଣିବାକୁ ବି ଇଚ୍ଛା, ନ ଆଣିବାକୁ ବି ଇଚ୍ଛା। ନ ଆଣିଲେ ଭଲ ଲାଗିବନି, ଆଣିଲେ ଏତେ ରେଟ୍। ତ ବାଧ୍ୟ, ଏମିତି ପ୍ରତିଦ୍ୱନ୍ଦ୍ୱୀ ଭାବିକି ବାଧ୍ୟରେ ଆଣିଲି। ତ ନଡ଼ିଆକୁ ବର୍ତ୍ତମାନ ମୁଁ କୋରିଦେଲି। ଆଉ କଦଳୀ ଟିକେ, କଦଳୀ ତ କ'ଣ କହିବି, ଦେଶୀ କଦଳୀ ଆଣିଲି। ଡର୍ଜନ ପଡ଼ିଲା 80 ଟଙ୍କା। 100 ଟଙ୍କା କହୁଥିଲା, ନାଇଁ ନାଇଁ କେଚେରେ କେଚେରେ ହେଇକି 80 ଟଙ୍କାରେ ଆଣିଲି। ଡର୍ଜନରୁ ଗୋଟେ ଅଧିକା ବି ଦେଲାନି। ମାନେ ଭୁବନେଶ୍ୱରରେ ଏଡ଼େ କଞ୍ଜୁସ ଲୋକ ଅଛନ୍ତି। ତ ଆଣିବା ପାଇଁ ପଡ଼ିଲା। ବର୍ତ୍ତମାନ ଆମେ ପଣାରେ ସବୁ ଯାକ ପକାଇଦେଲି। ମୁଁ ଚକଟା କରେନି, କାରଣ ଚକଟା ଚକୁଟି କଲେ ମୁଁ ଖାଏନି। ତ ସେଥିପାଇଁ ମୁଁ ମୋ ହିସାବରେ ପକାଇଛି। ତ ଆପଣମାନେ ବି ସେମିତି ପକାଇବେ, କାରଣ ସମସ୍ତଙ୍କୁ କାହାକୁ କେଉଁ ଟାଇପ୍ର ଲାଗେ। ତ ମୁଁ ଏବେ ସବୁ ଅଙ୍ଗୁର, କମଳା, କଦଳୀ, ସେଉ ଫଳ ସବୁ ଚୁନ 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 କରି କାଟିଦେଲି। ଏବେ ପଣାରେ ସେଥିରେ ଢାଳିଦେବା। ତ ଢାଳି ସାରିଲା ପରେ ମୁଁ ସେଥିରେ ଟିକେ କଳା ଗୋଲମରିଚ ଗୁଣ୍ଡ ତାକୁ ଛିଞ୍ଚିଲି। ଆଉ ବେଶୀ ମିଠା ମୁଁ ଖାଏନି, ହାଲକା ମିଠା। ଆଉ ସେଥିରେ ଆମେ ଲାଷ୍ଟରେ ପକାଇଲୁ ଟିକେ ଛେନା ଆଉ ସେଉ ଟିକେ, ବୁନ୍ଦି ଟିକେ, କାରଣ ସେଇଟା ନ ପଡ଼ିଲେ କି ପଣା? ତ ଆପଣମାନେ ଦେଖିଦିଅନ୍ତୁ ପଣାଟା କେମିତି ହେଇଛି, ଆପଣମାନେ କହିବେ। ଏଇ ଦେଖିଲେ, ବ୍ଲାକ୍ ପେପର୍ ଟିକେ ପକାଇଦେଲି, କାରଣ ବ୍ଲାକ୍ ପେପର୍ ନ ପକାଇଲେ ଭଲ ଲାଗିବନି। ତ ଏବେ ରେଡ଼ି ହେଇଗଲା ଆମର ପଣା। ପଣା ପିଅନ୍ତୁ। ଆମ ପଣା ଯିଏ ପିଇଲା, ସିଏ ହେଇଯିବ ବାଟ ବଣା। ଲାଷ୍ଟରେ ମୁଁ ଲଡ଼ୁ ଆଣିଥିଲି। ଲଡ଼ୁ ଯେହେତୁ ଆଣିଥିଲି, ମୁଁ ଆଗୁଆ ଦୁଇ ଚାରିଟା ଖଣ୍ଡେ ଖାଇ ଦେଇଛି। ଯାହା ବଳିଲା ତାକୁ ପକେଇଛି। ଆଉ ବଟ୍ ଅଇଁଠା କରିନି ମୁଁ। ମୁଁ ଅଇଁଠା ଛୁଆକୁ ଦିଏନି, କାରଣ ମୁଁ ଭଗବାନ ନୁହେଁ ନା। ତ ବର୍ତ୍ତମାନ ତାକୁ ଟିକେ ପକେଇଦେଲି। ଆଉ ପିଅନ୍ତୁ, କେମିତି ହେଇଛି କୁହନ୍ତୁ। ଧନ୍ୟବାଦ।